ତାଳବସ୍ତ ପଞ୍ଚାୟତରେ ବହୁ ୱାର୍ଡରେ ମନରେଗା ଯୋଜନାରେ ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ। ସାଧାରଣ ଲୋକଙ୍କ ପାଇଁ ନିର୍ମାଣ ହେବାକୁ ଥିବା ପାର୍କ ପାଇଁ ଆସିଥିବା ଟଙ୍କା ହଡପ ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁସାରେ କେବଳ କାଗଜ କଲମରେ ରହିଯାଇଛି ପାର୍କ ନିର୍ମାଣ କାମ, କାରଣ ଏଠି ପାର୍କ ତିଆରି ହୋଇନି। ତେବେ ଟଙ୍କା କୁଆଡେ ଗଲା ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ସେହିପରି ଗାଁରେ ହେବାକୁ ଥିବା ପୋଖରୀ ଖୋଳିବା ପାଇଁ ଶ୍ରମିକମାନଙ୍କୁ ନିୟୋଜିତ ନ କରି ଜେସିବି ମେସିନ୍ ବ୍ୟବହାର କରି ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ତେବେ ସଞ୍ଚୟ ଖାତା ଜରିଆରେ ଆସିଥିବା ପାରିଶ୍ରମିକ ଟଙ୍କାକୁ ଦଲାଲମାନେ ହଡପ କରୁଥିବା ଅଭିଯୋଗ ହୋଇଛି। ଆମ ଗାଁରେ ଆଜ୍ଞା ଯେତିକି କାମ ସବୁ ଆସୁଛି ସେ କାମକୁ ଆମେ ସବୁ ଅଛୁ, ଆମେ ଲେବର ସବୁ ଅଛୁ ଗାଁରେ, ଆମର ଲେବର କାର୍ଡ଼ ବି ମିଳିଛି, ତଥାପି ଆମକୁ କାମ କିଛି ମିଳୁନି। ସେ ତ ସବୁ ଆସିଲା ଏଇଠି ଆମର ପାର୍କ ତିଆରି ହେଲା, ପାର୍କରେ 7 ଲକ୍ଷ ଟଙ୍କା ଆସିଛି, ତାକୁ ଆତ୍ମସାତ କଲେ ଖାଇଲେ, କିନ୍ତୁ ସବୁ ମେସିନ୍ରେ କଲେ, ଆମେ ଲେବର ଯେମିତି ଘରେ ବସିବା କଥା ଘରେ ବସିଛୁ। ପାର୍କ ଆଜ୍ଞା ଆଣିଛନ୍ତି, ବିଲ୍ କରିକି ଫଲ୍ସ ବିଲ୍ କରିକି ଖାଇଦେଇଛନ୍ତି। ହଁ ପାର୍କ ହେଇନି, କିନ୍ତୁ ତାକୁ ମାଟି ଖାଲି ଆଡ଼େଇ ଦେଇକିରି ଫଲ୍ସ ବିଲ୍ କରିକି ଖାଇଦେଇଛନ୍ତି। ଯେ ଆମେ ଶୁଣିବାକୁ ପାଇଲୁ ଯେ ପାର୍କ ହେଇଛି, ଆମ ଗାଁରେ ଗୋଟେ ପାର୍କ ହେଇଛି, ତା ପାଇଁ ଆମେ ବ୍ୟବସ୍ଥା କଲୁ ଯେ କାଗଜପତ୍ର ଖୋଜାଖୋଜି କଲୁ ଯେ ମିଳିଲା ଆମକୁ ଯେଉଁ କାଗଜପତ୍ର ଆମେ ପାଇଲୁ ଯେ ରୁରାଲ ପାର୍କ ସାମୁଦ୍ରପୁର ହିସାବରେ ଆମକୁ 7 ଲକ୍ଷ ଟଙ୍କା ପାଖାପାଖି ବିଲ୍ ହେଇଯାଇଛି, ଯେ ଆମେ ଏପର୍ଯ୍ୟନ୍ତ ପାଉନୁ ଯେ ଆମର ପାର୍କଟା କେଉଁଠି, ତା ଉପରେ ଆମେ ଚାହୁଁଛୁ ଯେ ପାର୍କଟା କେଉଁଠି ଅଛି, ସରକାରଙ୍କ ବାବୁ କିଏ ଆସିକି ଆମକୁ ଯଦି ପାର୍କ ଦେଖାଇଦେବେ ଆମେ ଖୁସି ହେବୁ, ଯାଉ ଆମ ଗାଁରେ ପାର୍କ ଗୋଟେ ହେଇଛି। କିନ୍ତୁ ଯଦି ନ ହେଇକି ତା ଉପରେ କିଏ ଖାଇଯାଇଛି, ବିଲ୍ କରି ଖାଇଯାଇଛି, ତାର ତଦନ୍ତ କରାଯାଉ। ପାର୍କ ନିର୍ମାଣ କାର୍ଯ୍ୟ ଆଦୌ କରାଯାଇନଥିବା ବେଳେ ମାଟି 3 ଟ୍ରାକ୍ଟର ପକାଇ 6 ଲକ୍ଷରୁ ଅଧିକ ଟଙ୍କା ଶ୍ରମିକଙ୍କ ଜବ୍ କାର୍ଡ ମାଧ୍ୟମରେ ଉଠାଣ ହୋଇଥିବା ଅଭିଯୋଗ ହୋଇଛି। ଯେଉଁ ଜବ୍ କାର୍ଡଧାରୀଙ୍କ ନାମରେ ଟଙ୍କା ଉଠିଛି ସେମାନେ କାମ କରିନଥିବା କହିଛନ୍ତି। ସେହିପରି ପୋଖରୀ ଖୋଳାରେ ମଧ୍ୟ ମହାଦୁର୍ନୀତି ହୋଇଥିବା କଥା କହିଛନ୍ତି। ତେବେ ସମସ୍ତେ ମିଳିମିଶି ଏହି ଟଙ୍କା ହରିଲୁଟ କରିଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ସରକାରଙ୍କ ତରଫରୁ ଏ ପୋଖରୀ ଖନନ ପାଇଁ 10 ଲକ୍ଷ ଟଙ୍କା ଆସିଥିଲା। ଏଇ 10 ଲକ୍ଷ ଟଙ୍କାକୁ ଗ୍ରାମର କିଛି ଶାସକ ଦଳର ବ୍ୟକ୍ତିମାନେ ସେମାନେ ଆମର ବାଙ୍କି ବ୍ଲକ୍ ଟୁ କନିଷ୍ଠ ଯନ୍ତ୍ରୀଙ୍କ ନାମରେ ୱାର୍କର୍ଡ଼ ଆଣି ଏଠାରେ 2-3 ଲକ୍ଷ ଟଙ୍କା ମାତ୍ର ଖର୍ଚ୍ଚ କରାଇ ଏବଂ ତାହାକୁ ଜେସିବି ମାଧ୍ୟମରେ ଏବଂ ମେସିନ୍ ମାଧ୍ୟମରେ କୌଣସି ଲେବର କାର୍ଡ଼ ଯେଉଁମାନେ ପାଇଛନ୍ତି ଶ୍ରମିକ ଶ୍ରେଣୀ ଲୋକ ସେମାନଙ୍କୁ ନିଯୁକ୍ତି ଦିଆଯାଇ ନାହିଁ ଏବଂ ଏ ଟଙ୍କାକୁ ଆତ୍ମସାତ କରିଛନ୍ତି। ଏ ସ୍କୁଲରେ 5 ଲକ୍ଷ ଟଙ୍କାର ଫଳକ ଗୋଟେ ଚିତ୍ର ହୋଇଥିଲା, ଲେଖା ହୋଇଥିଲା, କିନ୍ତୁ ଆମେ ଦେଖିଲା ବେଳକୁ କିଛି ବି କାମ ହୋଇନି। ଏଠାରେ ଟୋଟାଲ 4ଟି ପିଣ୍ଡି ହୋଇଛି। ଜେଇ ସାର୍କୁ ଯେତେବେଳେ ଆମେ କଲ୍ କରି ପଚାରିଲୁ ସେ କହିଲେ ନାହିଁ କାର୍ଯ୍ୟ ଚାଲୁଅଛି, ଆଉ କିଛି କାମ ବାକି ଅଛି ଆମେ କରିଦେବୁ। କିନ୍ତୁ ବର୍ତ୍ତମାନ ଆମେ RTO ରିପୋର୍ଟ January 4 ତାରିଖଠୁ ମାଗିଥିଲୁ। RTO ରିପୋର୍ଟ ମାଗିଲା ପରେ ସେମାନେ ଆମକୁ ଯେଉଁ କଣ୍ଟ୍ରାକ୍ଟର କାମ ନେଇଥିଲେ ସେ ଆମକୁ ଯେଉଁ ଧମକ ଦେଇଥିଲେ, ଆମକୁ ବାଡ଼ିଆକୁ ଗୋଡ଼େଇଲେ, କିନ୍ତୁ କହିଲେ ନାହିଁ ଯିଏ ଯଦି ସେଥିରେ ପାଟି ଉଠାଇବ ତ ଆମେ ତାକୁ ଜୀବନ ମାରିଦେବୁ। ମୋର ଯାହା ଆପଣ ଡକ୍ୟୁମେଣ୍ଟ ଦେଲେ ତା ବେସିସ୍ ଉପରେ ମୁଁ ଗୋଟେ ଇନକ୍ୱାରି କରାଉଛି। ଯେଉଁ ୱାର୍କର୍ଡ଼ା କହିଛନ୍ତି ସେ ୱାର୍କର୍ଡ଼ରେ ଯଦି କିଛି ଅନିୟମିତତା ହୋଇଥିବ ଆମେ ସେ ଅନୁସାରେ ଆକ୍ସନ୍ ନେବା, ତାକୁ ପଠାଇକି ମୁଁ ଆମର ଯିଏ ଅଛନ୍ତି DRDO ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି ଯିଏ ତାଙ୍କୁ ପଠାଇକି ମୁଁ ତାକୁ ଇନକ୍ୱାରି କରୁଛି, ତାକୁ ଯାହା ହେବ ସେ ଅନୁସାରେ ଯାହା ଫାଇଣ୍ଡିଂ ହେବ ତାପରେ ଆମେ ଆକ୍ସନ୍ ନେବା। ତେବେ ଗ୍ରାମବାସୀଙ୍କ ଅଭିଯୋଗକୁ କେତେ ଦୂର ସରକାର ତଦାରଖ କରି କାମ ନ ହୋଇ ହରିଲୁଟ ହୋଇଥିବା ଟଙ୍କାର ଯାଞ୍ଚ କରିବେ ତାକୁ ହିଁ ଅପେକ୍ଷା। ପାର୍କ କଥା କୁହନ୍ତୁ, ପୋଖରୀ ଖୋଳା କଥା କୁହନ୍ତୁ, ବା ସ୍କୁଲ ପଡ଼ିଆ କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଲକ୍ଷାଧିକ ଟଙ୍କାର ହରିଲୁଟ ହୋଇଛି, ଯାହାର ଅଭିଯୋଗ ସିଧାସଳଖ ଗ୍ରାମବାସୀ ଆମ ପକ୍ଷରେ ଆଣିଛନ୍ତି ଏବଂ ତା'ର ଦସ୍ତାବିଜ ମଧ୍ୟ ଆମ ଅର୍ଗସ ନ୍ୟୁଜ୍ ହାତରେ ଲାଗିଛି, ଯାହାର ତଦନ୍ତ ପାଇଁ ଆମେ ଯେତେବେଳେ BDO'ଙ୍କ କଥା କୁହନ୍ତୁ ବା ଯନ୍ତ୍ରୀଙ୍କ କଥା କୁହନ୍ତୁ ସେମାନଙ୍କ ପାଖକୁ ଆମେ ପ୍ରତିକ୍ରିୟା ନେବାକୁ ଯାଉଛୁ, ତ କ୍ୟାମେରା ସମ୍ମୁଖରେ ମୁହଁ ଖୋଲିବାକୁ ସିଧାସଳଖ ମନା କରିଦେଉଛନ୍ତି। ଅପରପକ୍ଷେ ଯଦି ଦେଖିବା ତେବେ BDO'ଙ୍କ ବା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ପାଖକୁ ମଧ୍ୟ ପହଞ୍ଚିଥିଲୁ, ସେ ଏହାର ପ୍ରତିକ୍ରିୟା ଦେଇଥିଲେ ଏବଂ ତୁରନ୍ତ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଏକ ପ୍ରକାର ପ୍ରତିକ୍ରିୟା ରଖିଥିଲେ, ଯାହାର ଫଳସ୍ୱରୂପ ଏବେ ସେଠାରେ ନିୟୋଜିତ ହୋଇଥିବା ଯନ୍ତ୍ରୀ ଏବେ ପ୍ରତ୍ୟାହାର ହେବାର ସୂଚନା ମଧ୍ୟ ଆମ ସାମ୍ନାକୁ ଆସିଛି। ତେବେ ଆଗକୁ ପ୍ରକଳ୍ପ ନିର୍ଦ୍ଦେଶକ କ'ଣ କ'ଣ ପଦକ୍ଷେପ ନେଉଛନ୍ତି ତାହାକୁ ଏହି ଅଞ୍ଚଳବାସୀ ଅପେକ୍ଷା କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏ ଯେଉଁମାନେ ଏ ହରିଲୁଟରେ ସାମିଲ ଅଛନ୍ତି ସେମାନଙ୍କ ପ୍ରତି
ସରକାର ବା ପ୍ରଶାସନ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଦମପଡ଼ା ବ୍ଲକ ଅଫିସ ପରିସର ସମ୍ମୁଖରୁ କାନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।